ଗୋଲମାରୁ ଗୋଟେ ପେସେଣ୍ଟ ଧରିକି ଯାଇଥିଲି ମେଡିକାଲକୁ ଯାଇଥିବା ପରେ ଏବଂ ମୂଷା ମାଇ ମୂଷାଟା କାମୁଡ଼ିଥିଲା କ'ଣ କାମୁଡ଼ିଥିଲା ତା ମୁଣ୍ଡ ବୁଲେଇଲା ବାନ୍ତି କଲାକୁ ନେଇକି ଯାଇଥିଲୁ ମେଡିକାଲ ଦେଖେଇଲେ ତାକୁ କ'ଣ ଟ୍ରିଟମେଣ୍ଟ ଦେଲେ ଆଡ଼ମିଟ୍ କରିବାକୁ କହିଲେ କହିସାରିଲା ପରେ ତାକୁ ଇଞ୍ଜେକ୍ସନ୍ ଫେକ୍ସନ୍ କରିଦେଲେ ସିଏ ଆଉ ଥରେ କହିଲେ ନାଇଁ ଆଉ ଏଫର୍ କରିଦେବ ଭୁବନେଶ୍ୱର ହିଁ କଟକ ତାକୁ ଏଫର୍ କଲେ କଲେ ସିଏ ମନା କରୁଛି ପେସେଣ୍ଟ ଯେ କହୁଛି ମୁଁ ଠିକ୍ ଅଛି କହୁଛି ମନା କରୁଛି ତାକୁ ନେଇକି ଏଫର୍ କରିଦେଲେ ସେଇଠି ସିଏ କ'ଣ ଇଞ୍ଜେକ୍ସନ୍ ଦେଲେ କ'ଣ ଦେଲେ ତାପରେ ସେଇ ଲୋକଟା ଗାଁକୁ ଯାଇଥିଲେ ମୁଁ ପଚାରିଲି ତା ଗୋଟା ବାଛିଯାଇଛି ତାକୁ ମାଇ ମୂଷା କାମୁଡ଼ିଥିଲା ତା ଉପରେ କରିକି ଏମିତି କରିଥିଲେ ନୟାଗଡ଼ ମେଡିକାଲରେ ତ ସେମିତି କିଛି ଆଇଡ଼ିଆଟା ନାହିଁ ଆଉ କାହାକୁ କହିବା ଆଗରୁ ଚିକିତ୍ସା ଅବହେଳା ଏମିତି କେତେ ଥର ହେଇଛି ଆଗରୁ ମୁଁ ଦେଖିବାରେ ତ 2-3 ଥର ଏବେ ହେଲାଣି ମୁଁ ଦେଖିବାରେ ଗୋଟେ ଛୁଆ କେସ ଆଉ ଗୋଟିଏ କେସ ଏମିତି 3 ଥର ହେଲାଣି ମୁଁ ଏମିତି ଢେର ମୁଁ ଗୋଟେ ଅଟୋ ଚାଳକ ମୁଁ ଢେର ଲୋକ ନେଇକି ଯାଇଛି ହେଲେ ଏମିତି କେତେ ଲୋକ କେମିତି ହଇରାଣ ହେଉଛନ୍ତି କେତେ ଲୋକ କାନ୍ଦୁଛନ୍ତି କେତେ କ'ଣ କରୁଛନ୍ତି ତାର ଠିକଣା ନାହିଁ ମେଡିକାଲରେ କେଉଁ ସିଷ୍ଟମେଟିକ୍ ନାହିଁ ଏମିତି ସବୁ ସିଏ ନୟାଗଡ଼ ତାର ମେଡିକାଲରେ ହେଉଛି ଆଉ ପ୍ରୋବ୍ଲେମ୍ଟା ଆଉ ମୋ ନାଁ ହେମନ୍ତ କୁମାର ବେହେରା ମୋ ଗାଁ ଗୋଲଗାଁ ମୁଁ ଜଣେ ନୟାଗଡ଼ ବାସିନ୍ଦା ଅଟେ ମୋର କହିବାର ତାପର୍ଯ୍ୟ କିଛି ଗତ 8 ଦିନ ତଳର କଥା ଗୋଟେ 11 ବର୍ଷ ଝିଅକୁ କ'ଣ ଗୋଟେ ଦୁର୍ଭାଗ୍ୟବଶତଃ ଘଟଣା ଘଟିଲା ନୟାଗଡ଼ ବଜାରରେ ତାର ଫ୍ୟାମିଲି ଧରିକି ସେ ବାପା ମାଆ ସବୁ ରହୁଥିଲେ 11 ବର୍ଷ ଝିଅ ସେ କ'ଣ ଘଟିଥିଲା ସେ ମେଡ଼ିକାଲକୁ ଗଲେ ମେଡ଼ିକାଲ ଯିବା ଫଳରେ ସେ ତାର ବାପା କହୁଛନ୍ତି ଟ୍ରିଟମେଣ୍ଟ କର କିନ୍ତୁ ଅବହେଳା ବେଶୀ ତ ସେ ଡାକ୍ତର ମାନେ ଇଆଡ଼େ ଛୁଆକୁ ଆମେ ଆଖିରେ ଦେଖିବାଟା କହୁଛୁ କିଛି କଥା ନାହିଁ ସେ ଝିଅକୁ ଡାକ୍ତର ଗୋଟେ ହାତରେ ଚିପୁଛନ୍ତି ଗୋଟେ ହାତରେ ମୋବାଇଲରେ କଥା ବି ହେଉଛନ୍ତି ମାନେ ସେ ଡାକ୍ତର ପରଫେକ୍ଟ ଡାକ୍ତରର ଇନଚାର୍ଜ ହେଇକି ଆସୁଛନ୍ତି ମାନେ ସେ ଫୋନ୍ରେ ଯେଉଁ କଥା ହେଉଛନ୍ତି କାହା ସାଙ୍ଗରେ ସେ ଯାହା ଇନଫର୍ମେସନ୍ ଦେବେ ପରବର୍ତ୍ତୀ ଲୋକ ସେ ସେଇ ଭଳିଆ ଇନଫର୍ମେସନ୍ରେ କାମ କରନ୍ତି ଯେହେତୁ ପ୍ଲେଟର ଡେଥ୍ ହେଇଗଲା ସେ ସମସ୍ତେ ଦୁଃଖିତ ମର୍ମାହତ ସେ ବି କହୁଥିଲେ ଭୁବନେଶ୍ୱର ଟ୍ରାନ୍ସଫର୍ କରିଦେବ ବୋଲି ହେଲେ ଇଏ ତ ଡେଥ୍ ହେଇଯାଇଛି ଏଠି ଘରୁ ନେଲା ସମୟରେ ବଞ୍ଚିଥିଲା ନୟାଗଡ଼ରେ ଡେଥ୍ ହେଇଛି ମେଡ଼ିକାଲରେ ତେଣୁ ମୋ କହିବାର ମତଲବ ନୟାଗଡ଼ ମେଡ଼ିକାଲରେ ସୁବିଧାଗତ କିଛି ନାହିଁ ଆଉ ଏହି ବିଷୟରେ ଯଦି ଆମେ CDMକୁ ଫୋନ୍ କଲୁ ତ CDMଙ୍କ ଉତ୍ତର ଆମକୁ ମିଳିଲା ଯେ କି ଆମେ ସନ୍ତୋଷଜନକ ନୁହେଁ କାହିଁକି ଯେହେତୁ ସେ ନିଜେ ଗୋଟେ ମେଡ଼ିକାଲର CDM ସେ ନିଜେ ଉପସ୍ଥିତ ଏଇ ଘଟଣା ଶୁଣିକରି ସେ ନିଜେ ଆସି ଉପସ୍ଥିତ ରହିବା ଦରକାର ତୁରନ୍ତ ରିସେଣ୍ଟଲି ଆସିବା ଦରକାର କିନ୍ତୁ ସେ ଆସିଲେନି ଆମକୁ ଏହା ଉତ୍ତର ଦେଲେ ଯେ ତୁମେ ଲିଖିତ ଆକାରରେ ଗୋଟେ ଆପ୍ଲିକେସନ୍ କଲେକ୍ଟରଙ୍କୁ ଦିଅ ଯେ କି ନୟାଗଡ଼ର ଡାକ୍ତରର ପଦବୀ ଅଭାବ ଏଇଟା କ'ଣ ଆମ ହାତର କଥା ଆମେ ଗୋଟେ ଜନସାଧାରଣ ଏଇଟା ଆମ ହାତର କଥା ଆମର ଯାହା ପ୍ରୋବ୍ଲେମ୍ ହେବ ମେଡ଼ିକାଲକୁ ନେଇଯିବୁ ମେଡ଼ିକାଲ ଆମେ CDMକୁ ଫୋନ୍ କରୁ CDMକୁ ଏହା କହିଲେ କି ତୁମେ କଲେ ଲେଖିଦିଅ ଏଇଟା କଥା ଉତ୍ତର ନାହିଁ ଉତ୍ତର ହେଉଛି ଏହା କି ତୁମେ ନିଜେ ଆସିବା ଦରକାର ଡାକ୍ତରଙ୍କୁ କହିବା ଦରକାର କି ପିଲାଟା କ'ଣ ହେଲା କ'ଣ ଦେଖ ଅବଶ୍ୟ ସେ ପିଲା ଚାଲିଯିବ CDM ଆସିଲା ପରେ ଯଦି ପିଲା ଚାଲିଯାଇଥାନ୍ତା ତାହେଲେ ଆମର ଦୁଃଖୀ ନଥିଲା କିନ୍ତୁ ସେ ଲୋକ ପହଞ୍ଚିଲେନି ତ ସିଚୁଏସନ୍ ଏମିତି ମେଡ଼ିକାଲର ବହୁତ ଏମିତି ଘଟଣା ଘଟୁଛି ହେଲେ ଆମେ ଆଖି ଆଗରେ ପଡ଼ିପାରୁନି ଆଉ CDMକୁ ଫୋନ୍ କରିବାରେ CDM ଆହୁରି ଗୋଟେ କଥା କହିଲେ କି ଆଇଜି ତୁମେ ଲିଖିତ ଆକାରରେ ଗୋଟେ କଲେକ୍ଟର ଦେଇଦିଅ କଲେକ୍ଟର ତୁମ ପାଇଁ ଗୋଟେ ଡାକ୍ତର ଦେବେ ଆମେ କି ଗୋଟେ କି ଲୋକ ଯେ ସ୍ପେଶାଲ ଆମେ ପାଇଁ ଡାକ୍ତର ଦେବେ ସରକାର ଅସମ୍ଭବ କଥା ଗୁଡ଼ାକ କହି CDM ମାନେ ଲୋକଙ୍କୁ ଏମିତି ଯାବତ ପ୍ରକାର କଥା କହିଛନ୍ତି ଭଲ କାମ ନୁହଁ ଯେମିତି ଗୋଟେ ନୟାଗଡ଼ରେ ସୁବିଧା ସୁଯୋଗ ପାଇପାରିବେ ଲୋକ ଯେହେତୁ ନିଜ ଡାକ୍ତର ଗୋଟେ ହେଲା ମାନେ ମାନେ ଜନସେବା ସେ ମାନେ କୁହନ୍ତି ଯିଏକି ଦ୍ୱିତୀୟ ଭଗବାନ ସେମାନେ ଯିଏ ବି ହଉ ଛୋଟ ହଉ ବଡ଼ ହଉ ବୃଦ୍ଧ ହଉ ଝିଅ ପିଲା ହଉ ବାଳ ହଉ ଯିଏ ବି ହଉ ଯିଏ ବି କେହି ଗଲେ ମାନେ ସୁସ୍ଥ ମନରେ ମନ ତାଙ୍କର ଭଲ ରହିବା ଦରକାର ଯିଏକି ଲୋକଟା ବଞ୍ଚେଇ ପାରିବେ ବଞ୍ଚେଇବା ତ ଲୋକଙ୍କ ଉପରଵାଲା ହାତ
କିନ୍ତୁ ଇଏ ହେଉଛନ୍ତି ଦ୍ୱିତୀୟ ଭାଗ ଚେଷ୍ଟା କରିବେ ନାହିଁ ଗୁଡ଼ାକରେ ମୋବାଇଲ ଧରି କଥା ହେବେ ସେ ଇନଫରମେସନ୍ ସେ କାମ କରିବେ ପିଲା ବଞ୍ଚିବ କେହି ବଞ୍ଚିବେ କେହି ବଞ୍ଚିପାରିବେ ନାହିଁ ମୋ ବାହା ଡାକ୍ତର ଦିଅନ୍ତୁ ଭଲ ଟ୍ରିଟମେଣ୍ଟ ଚାଲୁ ଭଲ ସୁରକ୍ଷାରେ ଚାଲୁ।